ମୋର ଗୋଟିଏ ପ୍ରଶ୍ନ ଅଛି, ମୁଁ ସବୁ ଜାଣିବାକୁ ଚାହୁଁଛି। ଆମର ଏଇ ଅନନ୍ତ ବ୍ରହ୍ମାଣ୍ଡ ଆଉ ତା ଭିତରେ ଘୁରି ବୁଲୁଥିବା କୋଟି କୋଟି ଗ୍ରହ ଏବଂ ସେଥିରେ ଥିବା ପାଣିର ଗୋଟିଏ ବୁନ୍ଦାଠାରୁ ବି ଛୋଟ ଆମ ଗ୍ରହ ପୃଥିବୀ, କେଉଁଠୁ ଆସିଲୁ ଆମେ, ଆମର ପରିଚୟ କ'ଣ, ଆମର ଧର୍ମ, ଆମର ପରମ୍ପରା ଏବଂ ଆମ ଆଈ ମାଆର ଗପ। ସବୁ ସହରର ଭିନ୍ନ ଭିନ୍ନ ପରମ୍ପରା ଏବଂ କିଛି ଲୁଚି ରହିଥିବା ରହସ୍ୟ ମୁଁ ସବୁ ଜାଣିବାକୁ ଚାହୁଁଛି। ହିମାଳୟରେ ଏମିତି କି ରହସ୍ୟ ଲୁଚି ରହିଛି, କାହିଁକି କୈଳାସ ପର୍ବତକୁ କେହି ଚଢ଼ିପାରୁନାହାନ୍ତି, ସମୁଦ୍ର ତା ଭିତରେ କେତେ ରହସ୍ୟ ଲୁଚାଇ ରଖିଛି। ଜଣେ ମଣିଷ କେତେ ନିଷ୍ଠୁର ହୋଇପାରିବ, ଆମ ଇତିହାସର ଏମିତି କେଉଁ କାହାଣୀ ଯାହା ଆମ ଠାରୁ ଲୁଚି ରହିଗଲା, ଆମ ବ୍ରହ୍ମାଣ୍ଡରେ ଘଟୁଥିବା ସେ ସବୁ ଫିନୋମିନା ଯାହାକୁ ଆମେ ଆଜି ପର୍ଯ୍ୟନ୍ତ ବି ଏକ୍ସପ୍ଲେନ୍ କରିପାରିଲୁ ନାହିଁ, କିନ୍ତୁ ହଜାର ହଜାର ବର୍ଷ ପୂର୍ବରୁ ସେମାନେ କେମିତି ଜାଣିଲେ, ମୁଁ ସବୁ ଜାଣିବାକୁ ଚାହୁଁଛି। ସେ ସବୁ ଲୁଚିଥିବା ରହସ୍ୟ, ଘଟୁଥିବା ସବୁ ଚମତ୍କାର ଏବଂ ଆମ ବ୍ରହ୍ମାଣ୍ଡରେ ଲୁଚି ରହିଥିବା ସେ ସବୁ ରହସ୍ୟକୁ ମୁଁ ଜାଣିବାକୁ ଚାହୁଁଛି। ସେଥିଲାଗି ମୁଁ ଖୋଲିବି ସେ ସବୁ ରହସ୍ୟକୁ ମୋ ଚ୍ୟାନେଲରେ, କାହିଁକିନା ମୁଁ ହେଉଛି ଆପଣଙ୍କର ରହସ୍ୟ ଅନଲକ୍ଡ଼।